କଳାହାଣ୍ଡି ଜିଲ୍ଲା ନଲା ବ୍ଲକରେ ରାଜ୍ୟ ସରକାର ଅର୍ଥ ଯୋଗାଇ ଦେଇଥିବା ସତ୍ତ୍ୱେ ବହୁ ପ୍ରକଳ୍ପର କାର୍ଯ୍ୟ ବର୍ଷ ବର୍ଷ ଧରି ପଡ଼ି ରହିଥିବାରୁ ଗତ ଅକ୍ଟୋବର 16 ତାରିଖ ସୋମବାର ଦିନ ନଲା ସାମ୍ବାଦିକ ସଂଘ ଅସନ୍ତୋଷ ପ୍ରକାଶ କରି ଅଞ୍ଚଳର ରାଜନୈତିକ ପଦାଧିକାରୀ ଓ ପ୍ରଶାସନିକ ଅଧିକାରୀମାନଙ୍କ ଅଞ୍ଚଳ ପ୍ରତି ବୈମାତୃକ ମନୋଭାବ ଓ ଆନ୍ତରିକତା ଅଭାବ ଏବଂ ଅବହେଳା ପ୍ରତିବାଦରେ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଲିଖିତ ଭାବରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନଲା ଭାରପ୍ରାପ୍ତ ଥାନା ଅଧିକାରୀ ଓ ତହସିଲଦାର ନଲାଙ୍କୁ ଜଣାଇଥିଲେ ଏବଂ ଗତ 2/10/2023 ଗୁରୁବାର ସଂଘ ପକ୍ଷରୁ ନଲା ଅଞ୍ଚଳର ବିଭିନ୍ନ ସଂଗଠନର ସହଯୋଗରେ ନଲା ଚାରିଛକଠାରୁ ଏକ ଶୋଭାଯାତ୍ରାରେ ଶହ ଶହ ସଂଖ୍ୟାରେ ବିଭିନ୍ନ ସଂଗଠନ ସଦସ୍ୟମାନେ ଏକତ୍ରିତ ହୋଇ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚ ପ୍ରତିବାଦ ଜଣାଇବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 12 ଦଫା ଦାବି ନଲା ବିଡିଓଙ୍କୁ ପ୍ରଦାନ କରିଥିଲେ। ଆଜି ତାର ଫଳସ୍ୱରୂପ 2 ବର୍ଷ ଧରି ପଡ଼ି ରହିଥିବା ଛତିକୁଡ଼ା ନଲା ଏମରାମପୁରକୁ ସଂଯୋଗ କରୁଥିବା ରାଜରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ତୁରନ୍ତ ଆରମ୍ଭ ହୋଇଛି। ତେଣୁ ସ୍ଥାନୀୟ ଅଞ୍ଚଳବାସୀ ନଲା ନୂତନ ସାମ୍ବାଦିକ ସଂଘକୁ କୃତଜ୍ଞତା ଜଣାଇବା ସହ ବ୍ଲକ ଓ ଜିଲ୍ଲା ପ୍ରଶାସନକୁ କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ସାଧୁବାଦ ଜଣାଇଛନ୍ତି। ଅପରପକ୍ଷରେ ନଲା ସାମ୍ବାଦିକ ସଂଘର ସଭାପତି ନିର୍ମାଣ କାର୍ଯ୍ୟ ଉନ୍ନତ ଓ ସଠିକ୍ ମାନର ମଧ୍ୟ ହେବାର ଆବଶ୍ୟକତା ବୋଲି ମତ ପ୍ରକାଶ କରିଛନ୍ତି। ଜୟ ମା ମାଣିକେଶ୍ୱରୀ, ମୋ ନାଁ ହେଉଛି ଦୀପକ କୁମାର ସାହୁ ଆଉ ମୁଁ ହେଉଛି ନର୍ଲା ପ୍ରେସ୍ ଆସୋସିଏସନର ପ୍ରେସିଡେଣ୍ଟ। ଆଚ୍ଛା ଦେଖନ୍ତୁ, ଆମର ଦୀର୍ଘ 2 ବର୍ଷ ହେଲାଣି 6,66,00,000 ଛତିଗୁଡ଼ାରୁ ମରାମପୁର ରାସ୍ତାର ପ୍ରଶସ୍ତୀକରଣ ସୌନ୍ଦର୍ଯ୍ୟକରଣ ପାଇଁ ଗଭର୍ଣ୍ଣମେଣ୍ଟଙ୍କର ସେଙ୍କ୍ସନ୍ ହୋଇଯାଇଛି ଅର୍ଥ। କିନ୍ତୁ ଆମର ଜନପ୍ରତିନିଧିମାନଙ୍କର ବୈମାତୃକ ଭାବନା ହେଉ କି ଆମର ପ୍ରଶାସନିକ ଅଧିକାରୀମାନଙ୍କର ନିଷ୍କ୍ରିୟତା ହେଉ, ତାର୍ ଲାଗି ସାଧାରଣ ଜନତା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଏମାନେ କୌଣସି ପ୍ରକାର କାର୍ଯ୍ୟ କଲେ ନାହିଁ। ସେଥିଲାଗି ଅକ୍ଟୋବର 16 ତାରିଖ ଦିନ ଆମେ ବିଭିନ୍ନ ପ୍ରକାର ଅଫିସରେ ଆମେ ତାଙ୍କୁ ଦାବିପତ୍ର ଦେଲୁ ଯେ ଯଦି କାମ ନ ହେବ ଆଗାମୀ ନଭେମ୍ବର 2 ତାରିଖ ଦିନ ଗୋଟେ ପ୍ରତିବାଦ ସଭା ହେବ ନର୍ଲାରେ, ଆଉ ଯଦି ଏଇ କାମ ବି ନ ହେବ ତାହେଲେ ଗୋଟେ ବିରାଟ ବଡ଼ ଆକାରରେ ଆମେ ରାସ୍ତାରୋକ ମଧ୍ୟ କରିବୁ। ତାପରେ ଆମେ ଜାଣିବାକୁ ପାଇଲୁ ଯେ କାମ ଆରମ୍ଭ ହେଲା, ତ ଆଜି ଆମେ ଆସିଛୁ କାମ ଯେଉଁଠୁ ଆରମ୍ଭ ହେଲା ସେ ପାଖକୁ। ଆଉ ଏଇଠି ଆମେ ଦେଖିଲୁ ତାଙ୍କର ଜଣେ ସୁପରଭାଇଜର ଥିଲେ, ତାଙ୍କ ସାଙ୍ଗେ କଥା ହେଲୁ ଆଉ ତାଙ୍କୁ ଆମେ କହିଦେଇଛୁ ଯେ କାମ ଆପଣ ଯଥାଶୀଘ୍ର ଆରମ୍ଭ କରନ୍ତୁ, ତାକୁ ସମାପ୍ତି ମଧ୍ୟ କରନ୍ତୁ ଏବଂ କାମର ମାନ ଯେମିତି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ରହିଛି ସେମିତି କାମର ମାନ ହେବାର ଅଛି। ନାଇଁ, ଆମେ ଯେଉଁ 2 ତାରିଖ ଦିନ ଦେଲୁ ଆମେ 12ଟା ଦାବି ନେଇକି ଦେଇଛୁ। 12ଟା ଦାବି ବିଭିନ୍ନ ପ୍ରକାର ଜନମଙ୍ଗଳକାରୀ ଏବଂ ନର୍ଲା ଅଞ୍ଚଳର ଜନହିତକାରୀ ସବୁ ଦାବିମାନଙ୍କୁ, ଯେଉଁଟା ସରକାରୀ ବ୍ୟବସ୍ଥାରେ ପଇସା ଆସିଯାଇଛି କିନ୍ତୁ ଜନପ୍ରତିନିଧିମାନେ ତାର ଖର୍ଚ୍ଚ କରୁନାହାନ୍ତି, ଅଧିକାରୀମାନେ ତାଙ୍କର ଇଣ୍ଟରେଷ୍ଟ ଦେଉନାହାନ୍ତି, ସେହିସବୁ ଦାବିକୁ ନେଇ ଆମେ ଦାବିପତ୍ର ଦେଇଛୁ। ଆଉ ଆଗାମୀ ଦିନର ସବୁ ଦାବି ପାଇଁ ଯଦି ଜନପ୍ରତିନିଧିଙ୍କର ବୈମାତ୍ରିକ ଭାବନା ଏମିତି ହିଁ ରହିଲା ନର୍ଲା ଅଞ୍ଚଳବାସୀ ପାଇଁ, ତାହେଲେ ଆମର ସାମ୍ବାଦିକ ସଂଗଠନ ସେହିସବୁ କାମ ହାତକୁ ନେବ ଏବଂ ପ୍ରତିବାଦ ସଭା କରିବ। ଅଭିଜିତ ମାଝୀ, ନର୍ଲା ବ୍ଲକର ପୂର୍ବତନ ଆଦିବାସୀ ସଂଘର ସଭାପତି ଏବଂ ଜଣେ ସମାଜସେବୀ। ଆଚ୍ଛା, ଗୋଟେ କଥା କହନ୍ତୁ, ତ ନର୍ଲା ଛତିକୁଡ଼ା ରାମପୁର ଦେଇକି ଯେଉଁ କୃତ ବିଭାଗର ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ଦୀର୍ଘ ଦିନରୁ ଟେଣ୍ଡର ହୋଇସାରିଛି ଏବଂ 2 ବର୍ଷ ସମୟ କାଳ, ଏଇଟା ହେଉଛି ଆମର ଯେଉଁ ରାସ୍ତା କାମରେ ଟେଣ୍ଡର ହୋଇକରି କାର୍ଯ୍ୟ ନ ହେବାର କାରଣ ହେଉଛି ପ୍ରଶାସନିକ ସେଥିପାଇଁ ଦାୟୀ ଏବଂ ଅଞ୍ଚଳର ଜନସାଧାରଣ ଏବଂ ଶିକ୍ଷିତ ଯୁବକମାନେ ଏବଂ ଆମର ଲୋକପ୍ରତିନିଧି ଯେଉଁ ଅଛନ୍ତି, MLA କହନ୍ତୁ, ଚେୟାରମ୍ୟାନ୍ କହନ୍ତୁ, ସମିତି ସଭ୍ୟ, ସରପଞ୍ଚ, ସମସ୍ତେ ଏ ରାସ୍ତାରେ ଯାତାୟାତ କରୁଛନ୍। ଆଉ ମାଣ୍ଡରେ ଲୋକ ଆକ୍ସିଡେଣ୍ଟ ହୋଇକରି ମୃତ୍ୟୁବରଣ କରୁଛନ୍। ଦୀର୍ଘ 1 ମାସ ହେଇଛେ ଜଣେ ଲୋକ ଆକ୍ସିଡେଣ୍ଟ ହୋଇକରି ବହୁତ ତଳିତଳାନ୍ତ ହୋଇଗଲା, ତାକୁ ଭୁବନେଶ୍ୱର ମେଡ଼ିକାଲରେ ଆଡ଼ମିଟ୍ କରାହେଇଛେ। ଯେହେତୁ ରାସ୍ତା ଚଉଡ଼ା ନ ହେବା ହେତୁ ବହୁତ ଯାନବାହାନ ବହୁତ ପରିମାଣରେ ରାସ୍ତାରେ ଚାଲୁଛେ, ଏଣୁକରି ସେଥିପ୍ରତି ମୁଁ ବିଶେଷ ପରିମାଣରେ ଦାୟୀ ଦେବି ଆମର ଲୋକାଲ ନେତା ଏବଂ ପ୍ରଶାସନକୁ। ସାର୍, ଏଇ ଯେଉଁ କାର୍ଯ୍ୟ ବହୁତ ଦିନ ପଡ଼ି ରହିଥିଲା, ନିଶ୍ଚିତ ଭାବେ ଏଇଟା ତ ମୁଁ ବହୁତ ଖୁସି ହେବି, ଯେହେତୁ ଏଇଟା ରାଜନେତାମାନେ କରିବା କଥା, ଅଞ୍ଚଳର ଜନସାଧାରଣ କରିବା କଥା, କିନ୍ତୁ ପ୍ରେସ୍ ରିପୋର୍ଟର ବନ୍ଧୁମାନେ ଯେଉଁଭଳି ଭାବରେ ଅଞ୍ଚଳବାସୀ ଲୋକଙ୍କର ପାଇଁ, ଗରିବ ଦୁଃଖୀମାନଙ୍କର ପାଇଁ ଗାଡ଼ି ମୋଟର ଯାନବାହାନ ଆମେ ଟ୍ୟାକ୍ସ ଦେଉଛୁ, ଫିଟନେସ୍ ଦେଉଛୁ, ସେମାନଙ୍କର ପାଇଁ ଆମର ଆସୋସିଏସନ୍ ତରଫରୁ ଆଜି ବ୍ଲକ କହନ୍, ଏକ୍ଜୁନିୟର କହନ୍, କଲେକ୍ଟର କହନ୍, ଲିଖିତ ଆକାରରେ ଯେନ୍ ଜଣାଇଛନ୍, ମୁଁ ସେମାନଙ୍କୁ ସର୍ବପ୍ରଥମେ ବହୁତ ଧନ୍ୟବାଦ ଦେବି। ଏଭଳି ଜନସାଧାରଣ ସମସ୍ତେ ତାଙ୍କ ସହିତ ସାଥ୍ ଦେଇକରି ଏଇ ରାସ୍ତା କାମକୁ କେମିତି
ठीक से त्वरान्वित करें एवं ठीक से उचित काम हो पार से ध्यान देवाई मु जनसाधारण को निवेदन करुच्छी।